କେଉଁ ରାଶିର ମହିଳାମାନେ ଅଧିକ ପୁରୁଷଙ୍କ ଠାରୁ ଘିଆଁ ଖାଇବାକୁ ପସନ୍ଦ କରନ୍ତି? ଉତ୍ତର ମୀନ ଓ ବିଛା ରାଶିର ମହିଳା। କେଉଁ ରାଜ୍ୟରେ ବାବାଜୀମାନେ ମାତାଙ୍କୁ ଚୁମ୍ବନ ଦିଅନ୍ତି? ଉତ୍ତର ନୂଆପଡ଼ା। ଚଉଠି ରାତିରେ କିଏ ଆଗ କପଡ଼ା ଖୋଲିଥାଏ? ଉତ୍ତର ଝିଅମାନେ। ଝିଅମାନଙ୍କର ଦୁଧରୁ କ୍ଷୀର କେତେବେଳେ ବାହାରିଥାଏ? ଉତ୍ତର ବିବାହ ପରେ। କେଉଁ ଦେଶରେ ଝିଅମାନଙ୍କ ବିଆ ଆମ୍ବିଳା ଲାଗେ? ଉତ୍ତର ଇଣ୍ଡୋନେସିଆ। କେଉଁ ଦେଶରେ ଟୋକାମାନେ ଡାଇରେକ୍ଟ ଦିଅନ୍ତି? ଉତ୍ତର ରାଜସ୍ଥାନ। ବିଆ ନିର୍ମାଣ କେଉଁ ରାଜା କରିଥିଲେ? ଉତ୍ତର ରାଜା ସିଂହାସନ। କେଉଁ ରାଜା ବିଆ ରସ ଚଟଣି କରି ଖାଉଥିଲେ? ଉତ୍ତର ରାଜା ବ୍ରହ୍ମଦତ୍ତ। ଭାରତରେ ପ୍ରଥମ ମାଣ୍ଡବୀୟ ରଚନା କିଏ କରିଥିଲେ? ଉତ୍ତର ମିଷ୍ଟର ଘିଉ। କେଉଁ ରାଜ୍ୟରେ ଫ୍ରି ସେକ୍ସ ହୋଇଥାଏ? ଉତ୍ତର ବାଇନାଡୁ। ପ୍ରଥମେ ବିଆ ଅପରେସନ କେଉଁ ଡକ୍ଟର କରିଥିଲେ? ଉତ୍ତର ଡକ୍ଟର ନୃସିଂହ କମ୍ବୋଡ଼। ଦେହ ଗରମ ହେଲେ କ'ଣ କରିବା ଉଚିତ? ଉତ୍ତର ବାଣ୍ଡକୁ ହଲେଇ ଦେବା। ଘିଆଘି କେବେ ଆରମ୍ଭ ହୋଇଥିଲା?